ସମସ୍ତଙ୍କୁ ହାପି ଦିୱାଲି। ମୋର ୟୁଟ୍ୟୁବ ଚ୍ୟାନେଲ ସୌଦାମିନୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଦିୱାଲି ଉପଲକ୍ଷେ କିଛି ନୂଆ କରିବାକୁ ଯାଉଛି। ଦେଖନ୍ତୁ କେମିତି ଆମେ ରଙ୍ଗୋଲି ବନେଇବାକୁ ଯାଉଛୁ, ରଙ୍ଗୋଲି ବନଉଛୁ। ଦେଖନ୍ତୁ ରଙ୍ଗୋଲି କେମିତି ହୋଇଛି। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ପୁଣି ଦେଖା ହେବ ନୂଆ ଗୋଟେ ଭିଡ଼ିଓରେ।